ଉପରେ ଏଠି ସବୁ ଘର ମୁଁ ଦେଖିଛି। ଜଗତସିଂହପୁର ସନ୍ଧ୍ୟା ହେଲେ ତୁ ଯାଉ ଗାଡି ଭିତରେ ବସେଇ। ଦେଖନ୍ତୁ ଭାଇ, ଆଜିକାଲିର କଳିଯୁଗ। ପ୍ରେମିକା ସହ ଶୋଇଥିଲା ପ୍ରେମିକ। ମାନେ କହିବା କଥା, ସେ ସ୍ତ୍ରୀର ଗୋଟେ ଛୁଆ ଅଛି, ସେ ଛୁଆ ପଞ୍ଚମ କ୍ଲାସ୍ରେ ପଢ଼ୁଛି। ଛୁଆକୁ ଛାଡ଼ିଦେଇ ସ୍କୁଲରେ ପ୍ରେମିକ ଶୋଇଛି। ପ୍ରେମିକ ତ ନୁହଁ, ଘର ମାଲିକ ଆଜ୍ଞା। ଘର ମାଲିକ କହିବେ, ଘର ମାଲିକ ବି ନୁହଁ, ସିଏ ହେଉଛି ଗୋଟେ ଶିକ୍ଷକ। ମାନେ ଭାବନ୍ତୁ, ଶିକ୍ଷକ ଯଦି ଏମିତି କାମ କରିବ, ଶିକ୍ଷକ ଯଦି ଏମିତି କାମ କରିବ, ସେ ଛୁଆ କ'ଣ ଶିଖିବେ? ଲାଜ ଶରମ କିଛି ନାହିଁ। ଏମିତି ମାନେ କ'ଣ କହିବା, ଏତେ ଛତର ଖାଇ ମାଇକିନା ଗୁଡ଼ାକ। ଏ କମେଣ୍ଟ କରନ୍ତୁ, ଏମାନଙ୍କୁ କ'ଣ ଶାସ୍ତି ମିଳିବା ଦରକାର, ଠିକ୍ ଅଛି? ଆହୁରି ଭାଇ, ୟାଙ୍କର ଅବସ୍ଥା ଏମିତି, କିନ୍ତୁ ସେ ଭାଇ ଜଣକ ଯାହା କରିଛନ୍ତି, ଅତି ଗୋଟେ ଭଲ ଗୁଣ କହିବାକୁ ଗଲେ ଭାଇଙ୍କର, ସେ ବାଡ଼ାବାଡ଼ି କିଛି କରିନାହାନ୍ତି। ଲଙ୍ଗଳା କରିକି ସେ ଯେଉଁ ଟୋକାକୁ ଚଡ଼ି ପିନ୍ଧିଛି ତାକୁ ଆଉ ତା ସ୍ତ୍ରୀକି ନାଇଟ୍ରେ ପୁରା ରୋଡ଼ ସହ ବୁଲେଇଛନ୍ତି। ଏଇଟା ହେଉଛି ଗୋପର କେସ୍, ଜଗତସିଂହପୁର ଗୋପର କେସ୍। ଯଦି ଆପଣମାନେ କେହି ଜାଣିଥିବେ, ନିଶ୍ଚୟ କମେଣ୍ଟ କରନ୍ତୁ। କ'ଣ କହିବି ଛତ୍ରଖିଆମାନଙ୍କୁ? ଛାଡ଼ ଭାଇ, ଏମାନଙ୍କ ଯାହା ଅବସ୍ଥା ହେଲାଣି, ଯଦି ଏଇ ଭିଡ଼ିଓ ତା ଛୁଆ କେବେ ଦେଖିବ ନା, ଏ ମୁଁ ତ ଆଜି ଛାଡ଼ୁଛି ଏ ଭିଡ଼ିଓ, ମାନେ ପାଖାପାଖି 10 ଦିନ ହେଲା ଆଜି ଭିଡ଼ିଓ ପୁରା ଭାଇରାଲ୍ ଚାଲିଛି ହେଲା। ଭାବନ୍ତୁ, ସେ ଛୁଆର ଅବସ୍ଥା କ'ଣ ହେବ? ଭାଇ, ଆପଣ କମେଣ୍ଟ କରନ୍ତୁ, ଆଙ୍କୁ କ'ଣ ଶାସ୍ତି ମିଳିବା କଥା। ଆଗକୁ ଦେଖନ୍ତୁ, ସେ ଝିଅ ଆହୁରି ସପୋର୍ଟ ନେଇକି, ମାନେ ତା ସ୍ୱାମୀ କଥା ନ, ତା ସ୍ୱାମୀକି ଛାଡ଼ିକି ତା ପ୍ରେମିକ ବିଷୟରେ ସପୋର୍ଟ କରି କହୁଛି ହେଲା। ତାହେଲେ ଏତେ ମଦ ପିଇଛି ନା କ'ଣ ଖାଇଛି, ତା ଓଠ ପାଦ ଶୁଖି ଯାଉଛି ଆକ୍ଚୁଆଲି। ଦେଖନ୍ତୁ ଭାଇ, ଆପଣ ଟିକେ ଦେଖନ୍ତୁ, ଆଉ କ'ଣ ଆଉ ଶାସ୍ତି ମିଳିବ ନିଜେ କମେଣ୍ଟ କରନ୍ତୁ, ଠିକ୍ ଅଛି? ତାପରେ ସିଏ ସ୍କୁଲକୁ ତୋ ମାଇକିନିଆ କଣ କରେ? ମାଇକିନିଆ କରେ? ମାରିଦେବି। ଟିଚର ଅଛି? ମାରିଦେବି ମଜା। କୋଉ ସ୍କୁଲରେ? ମାରିବା କଥା ହେଇଛି ପୁଅ ଦେଖୁ। ତୁ ୟା ସହିତ ଯିବା ତ ଆମେ ରାଜି ଦେଖା। ତୁ ଗାଣ୍ଡି ମାରିବୁ। ଶୁଣ, ସତ କଥା କହିଲ କାଟିକିରି ଗାଣ୍ଡି ମାରିକିରି 5ଟା ବେଳକୁ ଆସୁ। ପୁଅ ଷ୍ଟାଣ୍ଡରୁ ଚାଲି ଚାଲି ଗାଡି ଆସିବ। 5ଟା ଗାଣ୍ଡି ମାରିବୁ ତ 4ଟା ଛୁଟି, ତୁ ଗାଣ୍ଡି ମାରିବୁ 5ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଗାଣ୍ଡି ମାରିବୁ। କି ଲୀଳା ତୁ କରୁଛୁ ରେ, କି ଲୀଳା! ଏଠି କାହିଁ ଯାଇଛୁ? ଏଠି କାହିଁ ଯାଇଛୁ କହିଲୁ? ଭାଙ୍ଗିଛୁ। ସତ କଥା କହ, ଏଠି କାହିଁ ଯାଇଛୁ? ଏଠି କାହିଁକି ଯାଇଛୁ କହୁନୁ? ଏଠି କାହିଁ? ଏ, ତୁ ଚୁପ ରହ, ତୁ ଚୁପ ରହ। ଫାଡ଼ି ଦେବି।